ମାମି ଏଇଠି ମାଛ ଭାଜୁଛନ୍ତି। ମାମି କହିଲେ କି ସାଙ୍ଗ ହେଇକି କରିଦବା। ମୁଁ ଏଠି ମାଛ ଭାଜି ଦଉଛି, ତୁମେ ସେଠି ତରକାରୀ କରିଦିଅ, ସମସ୍ତେ ଖାଇବେ ଶୀଘ୍ର ଶୀଘ୍ର। ଆମେ ଟିକେ ଖୁସି ଆସି ହୋଇ ଶାଶୁ ବୋହୁ କାମ କରୁଥିଲେ। ମୁଁ ଏଠି ଟମାଟୋ ଦେଇକି ମସଲାକୁ କଷାକଷି କରିଦେଲି। ମାମି ସେପଟେ ମାଛ ଭାଜୁଛନ୍ତି। ମାମିଙ୍କ ମାଛ ଭଜା ହୋଇଗଲା ପରେ ଆମେ ଏବେ ମାଛ ତରକାରୀରେ ମାଛ ପକାଇଦେବୁ। ମୋ ମସଲା ବି ହେଇଗଲାଣି, ମାମିଙ୍କ ମାଛ ଭଜା ଚାଲିଛି, ମାମିଙ୍କ ମାଛ ଭଜା ହୋଇଗଲା, ମୁଁ ମାଛ ତରକାରୀରେ ମାଛ ପକାଇଦେଲି। ଫ୍ରେଣ୍ଡସ୍ ମାନେ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଏବଂ କମେଣ୍ଟ କରିଦେବେ। ଥ୍ୟାଙ୍କ ୟୁ ଏଭ୍ରିୱାନ୍।